ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମିଟୁ ଶୁଆଟିର କାହାଣୀ ବିଷୟରେ ଶୁଣିବା। ଦିନେ ସକାଳେ ମିଟୁ ଶୁଆଟି ଗୋଲୁ ଚଢ଼େଇ ପାଖରେ ଆସି ପହଞ୍ଚିଲା। କହିଲା, ଗୋଲୁ, କାଲି ଆମେ ନଦୀ ଆରପାଖ ଜଙ୍ଗଲକୁ ଲିଚୁ କୋଳି ଖାଇବାକୁ ଯାଉଥିଲୁ। ସେଗୁଡ଼ିକ ବହୁତ ଟେଷ୍ଟି ଥିଲା। ମୋ ମା ଆଉ ମୁଁ ମନ ଖୁସି କରି ଖାଇଲୁ, ଆଉ ସାଙ୍ଗରେ ବି ଧରି ଆସିଲୁ। ଏହା ଶୁଣି ଚଢ଼େଇଟି କହିଲା, ମୁଁ ଯାହା ଶୁଣିଛି ସେଇ ଜଙ୍ଗଲରେ ବହୁତ ଶିକାରୀ ପକ୍ଷୀମାନେ ରହୁଛନ୍ତି ଓ ବିଷାକ୍ତ ଜୀବଜନ୍ତୁ ମଧ୍ୟ ରହୁଛନ୍ତି। ମିଟୁ ଶୁଆଟି କହିଲା, ହେକ୍, ଏଗୁଡ଼ାକ ତ ସବୁ କହିବା କଥା। ଯେଉଁମାନେ ଭୟ କରନ୍ତି ସେମାନେ ସ୍ୱାଦିଷ୍ଟ ଫଳ କେବେ ଖାଇପାରିବେ ନାହିଁ। ଏହା କହି ମିଟୁ ଶୁଆଟି ଫୁର୍କିନା ଉଡ଼ିଗଲା। ଗୋଲୁ ଚଢ଼େଇଟି ବସା ଭିତରକୁ ଗଲା। ତା ମାଆକୁ ଯାଇ କହିଲା, ମା, ମିଟୁ ଶୁଆଟି ମୋତେ କହୁଥିଲା ଯେ ସେ ଆଉ ତା ମା ଗତକାଲି ନଦୀ ଆରପାଖ ଜଙ୍ଗଲକୁ ଯାଇ ବହୁ ସ୍ୱାଦିଷ୍ଟ ଫଳ ଲିଚୁ ଖାଇ ଆସିଛନ୍ତି। ମୁଁ ମଧ୍ୟ ସେଠାକୁ ଯିବି। ତାର ମା କହିଲା, ମାରେ, ତୁ ଜାଣିନୁ, ନଦୀ ଆରପାଖ ଜଙ୍ଗଲରେ ବହୁତ ଶିକାରୀ ପକ୍ଷୀମାନେ ରହୁଛନ୍ତି। ସେଠାକୁ ଯିବା ମାନେ ଆମର ଜୀବନ ପ୍ରତି ବିପଦ ଅଛି। ତୁ ସେଠାକୁ ଯିବା ପାଇଁ ଚିନ୍ତା କର ନାହିଁ। ମୁଁ ଏ ପାଖ ଜଙ୍ଗଲରୁ ତୋ ପାଇଁ ସ୍ୱାଦିଷ୍ଟ ଫଳ ନେଇ ଆସିବି। ତୁ ଏଠାରେ ବସି ଆରାମରେ ଖାଇବୁ। କିନ୍ତୁ ତୁ ନଦୀ ଆରପାଖ ଜଙ୍ଗଲକୁ ଯିବା କଥା ଜମା ବି ଚିନ୍ତା କରନି। ଯଦି ମୋ କଥା ନ ମାନି ନଦୀ ଆରପାଖ ଜଙ୍ଗଲକୁ ଯିବୁ, ସେ ଶିକାରୀ ପକ୍ଷୀମାନଙ୍କ କବଳରୁ ମୁଁ ତୋତେ ରକ୍ଷା କରିପାରିବି ନାହିଁ। କିନ୍ତୁ ଗୋଲୁ ଚଢ଼େଇଟି ଜିଦି କରୁଥାଏ ଯେ, ମା, ମୁଁ ନଦୀ ଆରପାଖ ଜଙ୍ଗଲକୁ ଯିବି ଆଉ ସେଇ ସ୍ୱାଦିଷ୍ଟ ଫଳ ଲିଚୁ ଖାଇ ଆସିବି। ଏକଥା କହି ଗୋଲୁ ଚଢ଼େଇଟି ନଦୀ ଆରପାଖ ଜଙ୍ଗଲକୁ ଉଡ଼ିବାକୁ ଲାଗିଲା। ତାର ମା ମଧ୍ୟ ତା ପିଛେ ପିଛେ ଆସିଥାଏ। ମା କିନ୍ତୁ ଜଙ୍ଗଲରେ ପହଞ୍ଚି ଦେଖିଲା ବେଳକୁ ଗୋଲୁ ଚଢ଼େଇଟି ଶିକାର ପକ୍ଷୀମାନଙ୍କର ଆକ୍ରୋଶର ଶିକାର ହୋଇସାରିଥାଏ। ଚଢ଼େଇଟି ଏକ ବାଡ଼ି ସାହାଯ୍ୟରେ ଶିକାରୀ ପକ୍ଷୀମାନଙ୍କୁ ସେଠାରୁ ଘଉଡ଼ାଇବାକୁ ଲାଗିଲା। ଶିକାର ପକ୍ଷୀଗୁଡ଼ିକ ସେଠାରୁ ପଳାଇ ଯିବା ପରେ ଗୋଲୁ ଚିଡ଼ିଆଟି କାନ୍ଦି କାନ୍ଦି ମାଆକୁ କହିଲା ଯେ, ମା, ମୁଁ ତମ କଥା ମାନି ଯଦି ଘରେ ରହିଥାନ୍ତି, ଆଜି ଏ ଦିନ ଆମକୁ ଦେଖିବାକୁ ପଡ଼ିନଥାନ୍ତା। ତମେ ମୋତେ ଶିକାରୀ ପକ୍ଷୀମାନଙ୍କ କବଳରୁ ରକ୍ଷା କରିଥିବାରୁ ବହୁତ ଧନ୍ୟବାଦ। ଏକଥା କହି ମା ଚଢ଼େଇଟି ଓ ତାର ଛୁଆ ଗୋଲୁ ନିଜ ବସାକୁ ଫେରି ଆସିଲେ। ଏଥିରୁ ଆମେ ଶିକ୍ଷା ପାଇଲେ ଯେ ମାଆର ସବୁବେଳେ ଛୁଆମାନଙ୍କ ଉପରେ ଆଶୀର୍ବାଦ ରହିଥାଏ। ନମସ୍କାର।